ସୁନ୍ଦରଗଡ଼ରେ ନଗଡ଼ାର ଚିତ୍ର ଆଉ ଏ ନଗଡ଼ା ଚିତ୍ରକୁ ସର୍ଭେ କରିବା ପାଇଁ ଗ୍ରାଉଣ୍ଡରେ ପହଞ୍ଚିଛି ଅର୍ଗସ୍ ଟିମ୍। କାଲି ଯେତେବେଳେ ଗତକାଲି ଏକ ହୃଦୟ ବିଦାରକ ଘଟଣା ସାମ୍ନାକୁ ଆସିଥିଲା ସୁନ୍ଦରଗଡ଼ ଜିଲ୍ଲା ବଣେଇ ଅଞ୍ଚଳରେ ବର୍ଷୁଆଁ ନିକଟସ୍ଥ ଯେଉଁ ଦମାଳି ଗାଁ ରହିଛି ଲୋହଣିପଡ଼ା ଥାନା ଅନ୍ତର୍ଗତ ସେ ଦମାଳି ଗାଁରେ ଦୁଇଜଣ ଶିଶୁ ପୁତ୍ର ମାତ୍ର 24 ଘଣ୍ଟା ବ୍ୟବଧାନରେ ମୃତ୍ୟୁବରଣ କରିଥିଲେ। ଆଉ ମୃତ୍ୟୁର କାରଣ କ'ଣ ଥିଲା, ସେମାନେ ଖାଇବାକୁ ପାଉନଥିଲେ, ଅପପୃଷ୍ଟିର ଶିକାର ଥିଲେ ଆଉ ରୋଗିଣାଗ୍ରସ୍ତ ହୋଇ ଦୀର୍ଘ 4 ରୁ 5 ଦିନ ହେବ ଜ୍ୱର ତଥା ବିଭିନ୍ନ ରୋଗରେ ପୀଡ଼ିତ ଥିଲେ। ଡାକ୍ତରୀ ଟିମ୍ ପହଞ୍ଚିନଥିଲା, ଆମ୍ବୁଲାନ୍ସ ପହଞ୍ଚିନଥିଲା, ଚିକିତ୍ସାରେ ଅବହେଳା ହୋଇଥିଲା, ଯେଉଁଥିପାଇଁ ସେମାନେ ଏକା ଏକାଥରେ ଦୁଇଜଣ ଶିଶୁପୁତ୍ରଙ୍କର ଜୀବନ ଯାଇଥିଲା। ଆଉ ଏ ଶିଶୁ ଦୁଇଜଣ ଥିଲେ ଇନ୍ଦୁ ତୋରି, ଆଉ ଇନ୍ଦୁ ତୋରିଙ୍କର ଯେଉଁ ରହିଛନ୍ତି ସ୍ୱାମୀ, ଗତ 2 ବର୍ଷ ତଳେ ସେ ଏକ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିଲେ ଆଉ ସେବେଠୁ ଇନ୍ଦୁ ତୋରି ହିଁ ଏଇ ଛୁଆମାନଙ୍କର ସାହାଭରସା ଥିଲେ। ଏବେ ଇନ୍ଦୁ ତୋରି ଆଉ ଆଉ ତାଙ୍କର ଏକ ଅନ୍ୟ ଜଣେ ଶିଶୁଙ୍କୁ ରାଉରକେଲା ସରକାରୀ ଡାକ୍ତରଖାନାରେ ଭର୍ତ୍ତି କରାହୋଇଛି। ତେବେ ଯେଉଁ ଦୁଇଜଣ ଶିଶୁ ମୃତ୍ୟୁବରଣ କରିଛନ୍ତି, ଜଣେ 7 ବର୍ଷର ଆଉ 9 ବର୍ଷର, ଏହା ପରେ ସରକାରୀ ଟିମ୍ର ଚେତା ପଶିଛି ଆଉ ସରକାରୀ କଳର ଚେତା ପଶିଛି। ସିଧା ଗ୍ରାଉଣ୍ଡର ଯେତେବେଳେ ଏ ଅପପୃଷ୍ଟିର ଅଭିଯୋଗ ଆସିଥିଲା ଆଉ ଗ୍ରାଉଣ୍ଡରେ ପହଞ୍ଚିଥିଲା ଅର୍ଗସ୍ ଟିମ୍, ମୁଁ ଗ୍ରାଉଣ୍ଡର ଚିତ୍ର ଦେଖିବା ପାଇଁ ଚାହିଁବି। ଏ ଯେଉଁ ଘର ଆପଣ ଦେଖୁଛନ୍ତି, ଇଏ ହେଉଛି ସେଇ ଇନ୍ଦୁ ତୁରିଙ୍କ ଘର, ଯେଉଁ କିଶୋରୀ ତୁରିଙ୍କର, ଯେଉଁ ମୃତ କିଶୋରୀ ତୁରିଙ୍କର ପତ୍ନୀଙ୍କର ଘର, ଯିଏକି ଏ ଘର ଦେଖି ଆପଣ ସିଧା ଅନୁମାନ କରିପାରୁଥିବେ କିଭଳି ରହୁଥିବେ ଇନ୍ଦୁ ତୋରି। ନା ଘରର ଛପର ଅଛି, ନା କାନ୍ଥ ଅଛି, ଗୋଟେ ଭଙ୍ଗା କୁଢ଼ିଆ, ଭଙ୍ଗା ଚାଳିଆ କହିଲେ ଚଳେ, ଯେଉଁଠି ଯେଉଁମାନେ ପଶୁମାନଙ୍କୁ ରଖିବା ପାଇଁ ମଧ୍ୟ କୁଣ୍ଠାବୋଧ କରିବେ। ଆଉ ସେଇଭଳି ଘରେ ଏ 3-3ଟି ଛୁଆ ସହିତ ଇନ୍ଦୁ ତୋରି ରହୁଥିଲେ ଆଉ ରୋଜଗାର କରି ଯାହା ଆଣୁଥିଲେ ସେଥିରୁ ଖାଉଥିଲେ। ଆଉ ସରକାରୀ ଯୋଜନା କହିଲେ ମାତ୍ର ତାଙ୍କୁ ମିଳୁଥିଲା 20 କେଜି ଚାଉଳ, ଯେଉଁ ଚାଉଳରେ ସେ ସାରା ମାସ ଚଳୁଥିଲେ। ଯେତେବେଳେ ଖବର ଅର୍ଗସ୍ ପ୍ରସାରଣ କରିଥିଲା ସେତେବେଳେ ସରକାରଙ୍କ ନିଦ ଭାଙ୍ଗିଥିଲା ଆଉ ସରକାରୀ ଟିମ୍ର ନିଦ ଭାଙ୍ଗିଥିଲା ଆଉ ସ୍ୱାସ୍ଥ୍ୟ ବିଭାଗ ଟିମ୍ ସହିତ ପ୍ରଶାସନିକ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚିଥିଲେ। କିନ୍ତୁ କେବଳ ଚିକିତ୍ସା ଆଳରେ ଲୋକମାନଙ୍କର କିଛି ଟେଷ୍ଟ କରାଇ ସରକାରୀ ଟିମ୍ ମଧ୍ୟ ଏଠୁ ପଳାଇଛି ଆଉ ବିଡ଼ିଓ ମଧ୍ୟ ଏ କଥାକୁ ସ୍ୱୀକାର କରିଛନ୍ତି, ପ୍ରଶାସନିକ କଳର ଅବହେଳା ଯୋଗୁଁ ଆଜି ଏ ମୃତ୍ୟୁ ଘଟିଛି। ତେବେ ପ୍ରଶାସନିକ ଅଧିକାରୀମାନଙ୍କର ଏ ସ୍ୱୀକାରୋକ୍ତି ଆପଣ ସିଧା ଜାଣିପାରୁଥିବେ କିମ୍ବା ସିଧା ଦର୍ଶାଉଛି ଯେ ସରକାର ରହିଛନ୍ତି, ରାଜ୍ୟ ସରକାର ରହିଛନ୍ତି, ଯେଉଁ ବାହା ବାହା ନେଉଛନ୍ତି, ଯୋଜନାରେ ଡିଣ୍ଡିମ ପିଟୁଛନ୍ତି, ତାଙ୍କର ଏ ଯୋଜନା କେତେ ଦୂର କାର୍ଯ୍ୟକାରୀ ହେଉଛି ତାହା ସିଧା ବୟାନ କରୁଛି। ତାର ନଗ୍ନ ଉଦାହରଣ ହେଉଛି ଏ ଇନ୍ଦୁ ତୋରି। ତେବେ ସବୁଠୁ ବଡ଼ ପ୍ରଶ୍ନ ହେଲା ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡ ଯାଉଛି କୁଆଡ଼େ, କଲେକ୍ଟର କରୁଛନ୍ତି କ'ଣ, କଲେକ୍ଟର କେଉଁଠି ଶୋଇଛନ୍ତି, ତାଙ୍କ ନିଦ କ'ଣ ପାଇଁ ଭାଙ୍ଗୁନି, କାରଣ ମିନେରାଲ ଫଣ୍ଡରୁ ବିଭିନ୍ନ ଆଳରେ ଯେଉଁଠି ଦରକାର ନାହିଁ ସେଠି ପଇସା ଖର୍ଚ୍ଚ ହେଉଛି, କିନ୍ତୁ ମାଇନିଂ ଏଫେକ୍ଟେଡ୍ ଏରିଆରେ ପଇସା ଖର୍ଚ୍ଚ ହେଉନି ଯାହାର ଅଭିଯୋଗ ମଧ୍ୟ ଆସିଛି। ସ୍ୱାସ୍ଥ୍ୟ ବିଭାଗ ଟିମ୍ କରୁଛନ୍ତି କ'ଣ, ଆସିବା ପାଇଁ ଗାଁକୁ ଆମ୍ବୁଲାନ୍ସ ନାହିଁ, ଆମ୍ବୁଲାନ୍ସ ପହଞ୍ଚି ପାରୁନି, ରୋଗୀ ମୃତ୍ୟୁ ଘଟୁଛି, ରାସ୍ତା ନାହିଁ, ପାଣି ନାହିଁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ନାହିଁ, ଘର ଏଠି ସମସ୍ତଙ୍କର କୁଢ଼ିଆ। ତେବେ ଏସବୁକୁ ପରଖିଛି ଅର୍ଗସ୍ ଟିମ୍। ସିଧାସଳଖ ଆମ ସହିତ ଅଛନ୍ତି ଆମର ୱେଷ୍ଟର୍ଣ୍ଣ ଓଡ଼ିଶା ବ୍ୟୁରୋ ଚିଫ୍ ଯିଏ ସୁରେନ୍ଦ୍ର ବାରିକ, ତାଙ୍କୁ ମଧ୍ୟ ସେ ମଧ୍ୟ ଆଲୋଚନା କରିବେ। ସ୍ଥାନୀୟ ଲୋକଙ୍କର ପ୍ରତିକ୍ରିୟା ନେବେ, ସୁରେନ୍ଦ୍ର ବାବୁ ସ୍ଥାନୀୟ ଲୋକଙ୍କର ପ୍ରତିକ୍ରିୟା ନିଅନ୍ତୁ ଆଉ ସମ୍ପୂର୍ଣ୍ଣ ଯେଉଁ ଘଟଣା ଆଜି ଅର୍ଗସ୍ ଟିମ୍ ଯେଉଁ ପରିଖିଛି ଆଉ ଯେଉଁ ସରକାର ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନର ଯେଉଁ ମିଛକୁ ଧରେଇଛି, ଯେଉଁ ମିଛ ପ୍ରଚାର କରିକି ସରକାର ଏଠି ବାହାବା ନେଉଛନ୍ତି, ଯେଉଁ ଯୋଜନା ପ୍ରଣୟନ ହେଉଛି ବୋଲି କହୁଛନ୍ତି, ଆଜି ଏ ଯୋଜନାର ଚିତ୍ର ଆପଣ ଦେଖାନ୍ତୁ। ନିଶ୍ଚିତ ଭାବେ ଆଜି ଅର୍ଗସ୍ ଟିମ୍ ଏ ଗାଁକୁ ପହଞ୍ଚିଛି। ଯେତେବେଳେ ଖବର ପ୍ରସାରିତ ହୋଇଥିଲା ଯେ ଗାଁର 2 ଜଣ ଶିଶୁ ଅପପୃଷ୍ଟି ଯୋଗୁଁ ତାଙ୍କର ମୃତ୍ୟୁ ହୋଇଛି, ତ ଆଜି ଅର୍ଗସ୍ ଟିମ୍ ପହଞ୍ଚିଛି। ଅର୍ଗସ୍ ଟିମ୍ ପହଞ୍ଚିବା ପରେ ପ୍ରଶାସନିକ ଅଧିକାରୀମାନେ ହେଲେ ଗାଁକୁ ପହଞ୍ଚିକି ଯାଞ୍ଚ କରିଛନ୍ତି, ତ ଆମେ ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରିଖିଛୁ। ପ୍ରକୃତରେ ଯେଉଁ 2 ଜଣ ଶିଶୁ ମୃତ୍ୟୁବରଣ କରିଛନ୍ତି, ସେମାନେ ମାଲ୍ ନ୍ୟୁଟ୍ରିସନରେ ମୃତ୍ୟୁବରଣ କରିଛନ୍ତି କି, ତାର ସ୍ଥିତି ମଧ୍ୟ ଆମେ ପରିଖିଛୁ। ତ ଯେହେତୁ ସରକାରୀ ତଥ୍ୟ କହୁଛି ଯେ ଗତ ମାର୍ଚ୍ଚ ମାସରେ ନିଜେ ମନ୍ତ୍ରୀ ଟୁକୁନି ସାହୁ ବିଧାନସଭାରେ ଉତ୍ତର ରଖିଥିଲେ ଯେ ରାଜ୍ୟରେ 452 ଜଣ ଶିଶୁ ସିଭିୟର ଏକ୍ୟୁରେଟ୍ ମାଲ୍ ନ୍ୟୁଟ୍ରିସନର ଶିକାର ହୋଇଛନ୍ତି ବୋଲି କହୁଛନ୍ତି, କିନ୍ତୁ ଗ୍ରାଉଣ୍ଡରେ ଯଦି ପ୍ରକୃତି ସ୍ଥିତି ଦେଖିଲେ ତାର ଗୋଟେ ଓଲଟା ଚିତ୍ର ଦେଖିବାକୁ ମିଳୁଛି। ଏଣିକରି ଆଜି ଆମେ ପ୍ରଶାସନିକ ଅଧିକାରୀମାନଙ୍କୁ ହେଲେ ସେମାନଙ୍କୁ ପଚାରିଥିଲୁ ଏବଂ ସେମାନେ ଗୋଟେ ସ୍ୱୀକାର ହେଲେ କରିଥିଲେ ଯେ କେଉଁଠି ନା କେଉଁଠି ସମନ୍ୱୟ ଅଭାବ ଯୋଗୁଁ ଏତେ ବଡ଼ ଗୋଟେ ଅଘଟଣ ଘଟିଲା ବୋଲି କହିଛନ୍ତି। ତ ପ୍ରକୃତରେ କ'ଣ ସ୍ଥିତି ରହିଛି ଇନ୍ଦୁ ତୋରିଙ୍କର, ତାଙ୍କର ସେ ପରିବାରର ଅବସ୍ଥା କ'ଣ ଅଛି, ଯେହେତୁ ସେ ଜଣେ ବିଧବା, ତ ସ୍ଥାନୀୟ ଲୋକ ଅଛନ୍ତି, ଆସନ୍ତୁ ସିଧାସଳଖ କଥା ହେବା। ଆଜ୍ଞା ଗୋଟେ କଥା ଗୋଟେ କହ ଯେ ଇନ୍ଦୁ ତୋରି ତାଙ୍କର ଯେ 3ଟା ଛୁଆ ଥିଲେ ସେମାନେ କେନ୍ତା ଚଳୁଥିଲେ ଆଉ ଖାଇବାରକେ ସେମାନେ ଠିକ୍ ହିସାବରେ ପାଉଥିଲେ ନା ପାଉଥିଲେ, ସେ ନେଇକି କହ ତ। ଖାଇବାର ତ ଏମିତି ଭଲ କିଛି ପାଉନଥିଲେ, ସବୁବେଳେ ଦୁଃଖ ଥିଲେ। ତାକୁ ଆମେ ଯାହା ଖବର ପାଉଛୁ ସେମାନେ ରାସନ 20 କେଜି ପାଉଥିଲେ, 20 କେଜି ଚାଉଳରେ ହିଁ ତାଙ୍କର ସୀମିତ ଥିଲା କେ, ଆଉ ଅଲଗା କିଛି ଛୁଆମାନେ କିଛି ଖାଇବାର କେ ଦେଇପାରୁଥିଲେ କେ? ନା ଏମିତି କିଛି ଦେଉନି ପାରୁଥିଲେ।
ନିଶ୍ଚିତ ଭାବେ ଏଠି ସରକାରୀ ଚିତ୍ରର ଗୋଟେ ଗୋଟେ ଓଲଟା ଚିତ୍ର ଦେଖିବାକୁ ହେଉଛି। ଗୋଟେ ପଟେ ଜିଲ୍ଲା ପ୍ରଶାସନ ବାହାବା ନେଉଛି ଯେ ସୁନ୍ଦରଗଡ଼ ଜିଲ୍ଲାରେ ପାଖାପାଖି 25ରୁ ଉର୍ଦ୍ଧ ଗାଡ଼ି ବୁଲୁଛି, ସ୍ୱାସ୍ଥ୍ୟ ଗାଡ଼ି ବୁଲୁଛି ଏବଂ ଲୋକଙ୍କ ସ୍ୱାସ୍ଥ୍ୟ ଯାଞ୍ଚ କରୁଛି। କିନ୍ତୁ ଆମେ ଯାହା ଲୋକଙ୍କୁ ପଚାରୁଛୁ ସେମାନେ ଗ୍ରାଉଣ୍ଡରେ ତାର ଗୋଟେ ଅଲଗା ଚିତ୍ର କହୁଛନ୍ତି, ତ ସ୍ଥାନୀୟ ଲୋକ ଅଛନ୍ତି। ଆଜ୍ଞା ଗୋଟେ କଥା କହୁନ୍, ଆପଣ ଗାଁକେ କେବେ ଡାକ୍ତରୀ ଟିମ୍ ପହଞ୍ଚୁଛ କାଁ? ଆଉ ଯେ ଇନ୍ଦୁତିରିର ଘଟଣା ଘଟିଲା, ତାଙ୍କର ଦୁଇ ଦୁଇଟା ଛୁଆ ଯେ ମୃତ୍ୟୁବରଣ କଲେ, କାଁ ଥିଲେ ମୃତ୍ୟୁବରଣ କଲେ ତାର ଆପଣଙ୍କୁ ଲାଗୁଛି? ଆଜ୍ଞା ତାଙ୍କର କଲେ ଏବେ ତାଙ୍କର ଯେଉଁଟା ଭଉଣୀ କହିଲେ, ତାଙ୍କର ଖାଇବାର ବହୁତ ଅସୁବିଧା ହେଉଥିଲା, ଯେଉଁଟାକି ସରକାରୀ 20 କିଲୋ ଚାଉଳ ଦେଉଥିଲେ, 20 କିଲୋ ଚାଉଳରେ 3ଟା ଛୁଆକୁ ପୋଷିବାର ତାଙ୍କର ସଙ୍ଗେ ସମ୍ଭବ ହେଉନଥିଲା। ଯେମିତିକି ନା କାଠ ବିକ୍ରି କରିକିନା ଲୋକ ଚାଲୁଥିଲେ, ଏଠି ସରକାର କଲେ ସେଇଟା ହିଁ ତାଙ୍କର ସରକାର ଦ୍ୱାରା ମିଳୁଥିଲା। ଆଉ ଏମିତି କଲେ ଏବେ ଯେମିତିକି ମେଡ଼ିକାଲ ଗାଡ଼ି ଆପଣ ଦେଖୁଥିଲେ, ଆମେ ତାର ଆଗରୁ ବି ତାଙ୍କର ମିସେସ୍ ଯେତେବେଳେ ଡେଲିଭରି ଥିଲେ ସେତେବେଳେ ମେଡ଼ିକାଲ ଗାଡ଼ିକୁ ଯେତେବେଳେ ଡକା ହେଇଥିଲା ସେତେବେଳେ ସେ ମେଡ଼ିକାଲ ଗାଡ଼ି ଆସିଲା ନାହିଁ। ଡ୍ରାଇଭର ଗୋଟେ ଏଠିକାର ଗୋଟେ ଅନିତା କୁମ୍ଭାର ବୋଲି ଲେଡ଼ିଟା ଅଛି, ସିଏ ଯିଏକି ପାଠ ପଢ଼ିଛି, ସିଏ କହିଲେ ଯେ ମେଡ଼ିକାଲ ଡ୍ରାଇଭର ମାନେ କହିଲେ ଆମେ ଏତେ ଦୂରକୁ ଯାଇପାରିବୁ ନାହିଁ। ତ ଆମର ଏଇ ଖଣି ଅଞ୍ଚଳରୁ ରାଜସ୍ୱ ଏତେ ସରକାର ନେଉଛନ୍ତି, କିନ୍ତୁ ଆମର ଏଇ ଖଣି ଅଞ୍ଚଳ ପାଖାପାଖିର ଲୋକକୁ କିଛି ସୁବିଧା ମିଳିପାରୁ। ଆମେ କେବଳ ଆମେ ଯାଜପୁରର ନଗଡ଼ା କଥା ନୁହଁ, ଯଦି ସୁନ୍ଦରଗଡ଼ ହେଲେ ଗୋଟେ ଖଣି ଖାଦାନ ଜିଲ୍ଲା, ତ ସୁନ୍ଦରଗଡ଼ ହେଲେ ଗୋଟେ ଏଇଟା ନଗଡ଼ା ଚିତ୍ର ମୋତେ ଆପଣଙ୍କୁ ନା ଲାଗବାର ନାହିଁ, ଏଇଟା ନଗଡ଼ା ଚିତ୍ର ଯେମିତି ପୁରା ଲାଗୁଛି। ଆଜ୍ଞା ଗୋଟେ କଥା କହ, ଆଜି ଏଇ ଘଟଣା ଘଟିଲା ପରେ ଆଜି ଗାଁକେ ଆପଣ CDMO ଧରିକିରି, ସବ୍ କଲେକ୍ଟରନୁ ଧରିକିରି, BDO, ଅନେକ ସରକାରୀ ଅଧିକାରୀ ପହଞ୍ଚିଥିଲେ, ପୂର୍ବରୁ ଆପଣଙ୍କ ଗାଁକେ ସରକାରୀ ଅଧିକାରୀମାନେ ପହଞ୍ଚୁଥିଲେ କେଁ? ନାହିଁ ଆଜ୍ଞା, ଆଜି ମୁଁ ପ୍ରଥମ ଥର, ମୋର ଯେହେତୁ ଯେ 47 ବର୍ଷ ଉମର ହୋଇଗଲାଣି ମୁଁ ଏଇ ପଞ୍ଚାୟତରେ, ମୁଁ ପ୍ରଥମ ଥର ଏମିତି ଆଜି ଯେଉଁ ଟିମ୍ ଆସିଲା, ଏଇ ଟିମ୍ ଯଦି ଏମିତି ବୁଲିବେ ହେଲେ ଏଠିକାର ଆଦିବାସୀ ଲୋକମାନେ କେହି ଏମିତି ଅସୁବିଧାରେ ପଡ଼ିବେ ନାହିଁ। ଏଇ ଟିମ୍ ଯଦି ଆଗରୁ ଏମିତି କାମ କରିଥାନ୍ତା, ଆଜି ଏଇ ଲୋକ ଏଇ ଛୁଆ ବି ଦୁଇଟା ବଞ୍ଚିଥାନ୍ତେ, ମୋର ଆଶା। ପୂର୍ବରୁ ଯଦି ଠିକ୍ ହିସାବରେ ସେ ଛୁଆମାନଙ୍କୁ, ଯେହେତୁ ଆମେ ଯାହା ଆପଣଙ୍କ ଗାଁରୁ ଯାହା ଖବର ନେଉଛୁ, ସେମାନେ ଗୋଟେ ଅପପୁଷ୍ଟିର ଶିକାର ହୋଇଛନ୍ତି ବୋଲି କହୁଛନ୍ତି, ଠିକ୍ ହିସାବରେ ଖାଇବାର କି ନା ପାଉଥିଲେ, ମାତ୍ର ସେମାନେ ଭାତ ଟିକେ ଖାଉଥିଲେ, ଯେତେ ନ୍ୟୁଟ୍ରିସନ୍ ମିଳିବାର କଥା ତାଙ୍କୁ ନେଇ ମିଳିପାରୁଥିଲେ, ଯେହେତୁ ତାଙ୍କର ମାଆଟା ଡେଲି ଲେବର ଥିଲେ, କାମ କଲେ ଯେ ସେମାନେ ଖାଉଥିଲେ। ତ ଯଦି ମୂଳରୁ ଯଦି ସରକାରୀ ଅଧିକାରୀମାନେ ଯଦି ପହଞ୍ଚି ପାରିଥିତେ, ଛୁଆମାନଙ୍କୁ ଦେଖିପାରିଥିତେ, ଦୁଇ ଛୁଆର ଜୀବନ ମାଛି ଯାଇଥାନ୍ତା ମୋତେ ଲାଗୁଛି। ହଁ ଆଜ୍ଞା, ସେ ଯଦି ସରକାରୀ ଆଗରୁ ସରକାରୀ ସୁବିଧା, ତାର ଭତ୍ତା ବି ମିଳୁନଥିଲା, ତାଙ୍କର ହଜବେଣ୍ଡ 2 ବର୍ଷ ଆଗରେ ନଷ୍ଟ ହୋଇଗଲେ, ତାଙ୍କୁ ସରକାରୀ ଯେଉଁ ଭତ୍ତା ମିଳିବା କଥା ସେ ଭତ୍ତା ବି ମିଳିନି। ଏବେ ନୂତନ ସରପଞ୍ଚ ଯେଉଁଟାକି ଜିତିଛି, ସିଏ ଏବେ ଭତ୍ତାଟା କରେଇଛି ବୋଲିକିନା ମୁଁ BDOଙ୍କର ଇଆରୁ ଶୁଣିଲି। ତ ମୋର କହିବାର କଥା ଆଜ୍ଞା, ବହୁତ ଏଠି ଅସୁବିଧା ହେଉଛନ୍ତି ଛୁଆମାନେ, ଆଉ ଏମିତି ନାହିଁ ଏ ଘର ବୋଲିକିରି ନାହିଁ, ଆହୁରି ଏମିତି କେତେ ଘର ଅଛନ୍ତି ସେମାନେ ଏମିତି ଅସୁବିଧାରେ ଅଛନ୍ତି। ଆଜ୍ଞା କେବଳ ଆପଣଙ୍କ କହିବାରେ ସେ ଆପଣ ଗାଁରେ କେବଳ ଅଛନ୍ତି କି ଅଞ୍ଚଳରେ ଅନେକ ଏମିତି ଛୁଆ ଅଛନ୍ତି, ଯେମିତି ଅନେକ ପରିବାର ଅଛନ୍ତି ଯେମାନେ କି ଅପପୁଷ୍ଟିର ଶିକାର ହୋଇଛନ୍ତି ବୋଲି ଆପଣ ଭାବୁଛନ୍ତି? ନାହିଁ ଆଜ୍ଞା, ଏଇଟା ଏଇ ଭୁତୁଡ଼ା ଆଉ ଶସ୍କଡ଼ା ପଞ୍ଚାୟତରେ ଏମିତି ବହୁତ ଘର ଅଛି ଯେ ଏମିତି ଅପପୁଷ୍ଟିର ସୃଷ୍ଟ ଶିକାର ହୋଇଛନ୍ତି, କାହିଁକିନା ସେ ଆମର ଏଇ ଜଙ୍ଗଲ ଅଞ୍ଚଳକୁ କେହି ଧ୍ୟାନ ଦିଅନ୍ତି ନାହିଁ। ଆଜି ଯାହା ହଉ ଗୋଟେ ଟିମ୍ ଆସିକରିକିନା ଧ୍ୟାନ ଦେଲେ, ତ ମୁଁ ଦେଖିଲି ଯେ ଏଇ ପ୍ରକାର ଯଦି ଆଗରୁ ବି ଧ୍ୟାନ ଦେଇଥା ଏଇ ଅଞ୍ଚଳର ଲୋକଗୁଡ଼ା ଭଲ ଭାବରେ ରୁହନ୍ତେ, ମୋର ଆଶା। ଶେଷରେ ଗୋଟେ କଥା କହ, ଯେହେତୁ ବର୍ତ୍ତମାନ କୋଟି କୋଟି ଟଙ୍କା ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନ DMM ପାଣ୍ଠି ଜରିଆରେ ଖର୍ଚ୍ଚ କରୁଛି, ସେମାନେ ଗୋଟେ ପ୍ରଚାର କରୁଛନ୍ ଯେ ଆମର ସୁନ୍ଦରଗଡ଼ ଜିଲ୍ଲାରେ ଯିଏ ଅପପୁଷ୍ଟିର ଶିକାର ହେଉଛନ୍ତି ଛୁଆମାନଙ୍କୁ, ତାଙ୍କର ପ୍ରପର୍ କେୟାର ନିଆଯାଉଛି, ତାଙ୍କୁ ପ୍ରପର୍ ନ୍ୟୁଟ୍ରିସନ୍ ଦିଆଯାଉଛି, ପୁଷ୍ଟିକର ଖାଦ୍ୟ ଦିଆଯାଉଛି ବୋଲି, କିନ୍ତୁ ପ୍ରକୃତରେ ଯିଏ ଗ୍ରାଉଣ୍ଡରେ ଯେଉଁଟା ଦେଖିବାର କଥା ସେଇଟା ନେଇ ମିଳିବାର କେମିତି ଲାଗୁଛି? ନାହିଁ ଆଜ୍ଞା, ଯେଉଁଟା ଆପଣଙ୍କୁ ଏବେ ଯେଉଁ କହୁଛନ୍ତି ଡିଷ୍ଟ୍ରିକ୍ଟ ମେଲର ଫଣ୍ଡରୁ ଯେଉଁ ଟିମ୍ଟା ତାଙ୍କର ତିଆରି କରିଛନ୍ତି, ସେଇଟା ଆଜ୍ଞା କାଗଜ କଲମରେ ଥାଇପାରେ, ଲେକିନ୍ ଆମେ ଗ୍ରାଉଣ୍ଡ ରିପୋର୍ଟରେ ତାଙ୍କର ଆମେ ଏବେ ପର୍ଯ୍ୟନ୍ତ ଦେଖିବା ପାଇଁ ମିଳିନି। ତ ନିଶ୍ଚିତ ଭାବେ ଗାଁ ଲୋକ ତ କହୁଛନ୍ତି, ତ ଆମ ସହିତ ସ୍ଥାନୀୟ ଆମର ସ୍ଥାନୀୟ ପ୍ରତିନିଧି ଅଛନ୍ତି ସୁଦାମ ବାରିକ, ସେ ପ୍ରଥମେ ଏ ଖବରକୁ ଗଣମାଧ୍ୟମ ସାମ୍ନାକୁ ଆଣିଥିଲେ ଏବଂ ପ୍ରଥମେ ଅର୍ଗସରେ ହିଁ ପ୍ରସାରିତ ହୋଇଥିଲା, ଏବଂ ଅର୍ଗସରେ ପ୍ରସାରିତ ହେବା ପରେ ପ୍ରଶାସନ ଚିହ୍ନଥିଲା ଏବଂ ଆଜି ପ୍ରଶାସନିକ ଟିମ୍ ଗାଁକୁ ଆସିକରି ପହଞ୍ଚିଥିଲେ। ତ ଗୋଟେ କଥା କହନ୍ତୁ ସୁଦାମ, ଯେ ପ୍ରକୃତରେ ଆପଣ ଏ ଅଞ୍ଚଳକୁ ଆପଣ କଭରେଜ୍ କରୁଛନ୍ତି, ଏଇଟା ଗୋଟେ ଉପାନ୍ତ ଅଞ୍ଚଳ ସୁନ୍ଦରଗଡ଼ର ଖଣି ଖାଦାନ ଅଞ୍ଚଳ, ତ ପ୍ରକୃତରେ ଆପଣ ଏଠି ସ୍ଥିତି ଦେଖିଲେ, ଯେଉଁ ଛୁଆମାନଙ୍କୁ ପ୍ରପର୍ ଯେଉଁ ମାଲନ୍ୟୁଟ୍ରିସନ୍ର ଶିକାର ହେଉଛନ୍ତି, ପ୍ରପର୍ କେୟାର ନେବା କଥା, ସେ କେୟାର ନିଆ ହେଉନି କି, କ'ଣ କହିବେ ସମଗ୍ର ଘଟଣାକୁ ନେଇ? ଦେଖନ୍ତୁ ଆଜ୍ଞା, ଆମେ ଯେତେବେଳେ ସ୍ଥିତି ପରଖିଥିଲୁ, ତ ଏଇ ଅଞ୍ଚଳ ହେଉଛି ଗୋଟେ ଉପାନ୍ତ ଅଞ୍ଚଳ, ଏଠିକାର ଲୋକମାନେ
ଯେଉଁଭଳି ଭାବରେ ଜୀବନଯାପନ କରୁଛନ୍ତି, କୌଣସି ପ୍ରଶାସନିକ ଅଧିକାରୀମାନେ ସେମାନେ ମଧ୍ୟ ପହଞ୍ଚୁନାହାନ୍ତି, କିମ୍ବା ଯେଉଁ ରହିଛି ଅଙ୍ଗନବାଡ଼ି ରହିଛି ତାଙ୍କର ଗୋଟେ ଖାଇବାର ଯେଉଁ ଚାଟ୍ ଥାଏ ସେ ଚାଟ୍ ମଧ୍ୟ ନାହିଁ, ଯାହାଫଳରେ ଅପପୁଷ୍ଟ ଶିକାର ହେଉଛନ୍ତି। ଯେଉଁ ଅଣ୍ଡା ଦେବା କଥା ସେ ଅଣ୍ଡା ବି ଠିକ୍ ଭାବରେ ଦେଉନାହାନ୍ତି, ଯେଉଁ ଛତୁଆ ରହିଛି ଛତୁଆ ମଧ୍ୟ ଦେଉନାହାନ୍ତି, ଯାହାଫଳରେ ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆମେ ଯେଉଁ କହିପାରିବା ଯେଉଁ ଘଟଣାଟି ଘଟିଯାଇଛି କାଲି, ଆମେ ପ୍ରଥମ ଅର୍ଗସରେ ପ୍ରସାରଣ କରିଥିଲୁ, ଆମେ ଯେତେବେଳେ ଖବର ପାଇଥିଲୁ ଆସି ଗ୍ରାଉଣ୍ଡ ଜିରୋରେ ପହଞ୍ଚିଥିଲୁ। ଗ୍ରାଉଣ୍ଡ ଜିରୋରେ ପହଞ୍ଚିଲା ପରେ 24 ଘଣ୍ଟା ବ୍ୟବଧାନରେ 2 ଶିଶୁ ମୃତ୍ୟୁ ହୋଇଯାଇଥିଲେ ଏବଂ ଜଣକୁ ପୋତି ଦେଇଥିଲେ ପୋତି ଦେଇକି ଆଉ ଗୋଟିଏ ଶିଶୁ ଯେତେବେଳେ ମୃତ୍ୟୁବରଣ କରିଥିଲେ ତାଙ୍କୁ 108 ମଧ୍ୟ ଯୋଗାଯୋଗ କରିଥିବା ଯାହା ପଡ଼ୋଶୀମାନେ କହିଛନ୍ତି, ସିଏ ମଧ୍ୟ ଆସିନଥିଲା, ଯାହାଫଳରେ ସ୍ଥାନୀୟ ଗୋଟିଏ ଅଟୋ ତା ଭଡ଼ା କରିକି ନେଇକି ଲହଣିପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ସେଠି ଭର୍ତ୍ତି କରିଥିଲେ। ଯେହେତୁ ଏଠି ଶିଶୁଟି ମୃତ୍ୟୁବରଣ କରିଥିଲା, ଡକ୍ଟର ଦେଖି ତାକୁ ମୃତ୍ୟୁ ଘୋଷଣା କରିଥିଲେ ଏବଂ ଯେଉଁ ଛୋଟ ଶିଶୁଟି ଥିଲା ଏବଂ ମାଆକୁ ସେଠି ପ୍ରାଥମିକ ଚିକିତ୍ସା ପରେ ବଣେଇକୁ ସ୍ଥାନାନ୍ତର କରିଦିଆଯାଇଥିଲା। ଆଜି ଯାହା ଆମେ ଜାଣିବାକୁ ପାଉଛୁ ରାଉରକେଲା RGSକୁ ମଧ୍ୟ ସ୍ଥାନାନ୍ତରିତ କରିଦିଆଯାଇଛି। ଆମେ ଏଇଠିକାର ଅଞ୍ଚଳ ଯେଉଁମାନେ ଆମେ ଏଠି ଗ୍ରାଉଣ୍ଡ ଜିରୋରେ ବୁଲି ପରଖୁଛୁ, ଏଠିକାର ଯେଉଁ ସରକାର ରହିଛନ୍ତି ସରକାର ପୁରାପୁରି ଭାବେ ଏଠି ଅଣଦେଖା କରୁଛନ୍ତି, ଯାହାଫଳରେ ଆଜି 2-2 ଶିଶୁ ମୃତ୍ୟୁବରଣ କରିଛନ୍ତି। ଯଦି ସରକାର ଠିକ୍ ଭାବରେ ତଦନ୍ତ କରିଥାନ୍ତେ, ଠିକ୍ ଭାବରେ ପରିଖିଥାନ୍ତେ, ତାହେଲେ ଏଇଭଳି ଘଟଣା ଘଟିନଥାନ୍ତା। ନିଶ୍ଚିତ ଭାବେ ସୁଦାମ, ଆପଣ ତ ଏ ଅଞ୍ଚଳର ବିଭିନ୍ନ ଟିକିନିକି ଖବରକୁ ଅର୍ଗସ ମାଧ୍ୟମରେ ଆପଣ ସରକାରଙ୍କ ନଜରକୁ ଆଣୁଛନ୍ତି, ତ ଆମ ସହିତ ରାଉରକେଲା ବ୍ୟୁରୋ ହେଡ୍ ଅମିୟ ପରିଡ଼ା ଅଛନ୍ତି। ଆଚ୍ଛା ଗୋଟେ କଥା କୁହନ୍ତୁ, ଯେହେତୁ ଜିଲ୍ଲା ପ୍ରଶାସନ ଏତେ ବାହାବା ନେଉଛି ଯେ DMA ପାଣ୍ଠିରେ ଆମେ ଯେଉଁ ମାଲନ୍ୟୁଟ୍ରିସନ୍ର ଶିକାର ଶିଶୁଙ୍କର ପ୍ରପର୍ କେୟାର୍ ନିଆହେଉଛି ବୋଲି, ଶେଷରେ ଆପଣ ଜିଲ୍ଲା ପ୍ରଶାସନକୁ ଏ ଆଜି ବାସ୍ତବ ସ୍ଥିତି ଦେଖିଲା ପରେ, ଗ୍ରାଉଣ୍ଡ ଜିରୋର ସ୍ଥିତି ଦେଖିଲା ପରେ, ଯେହେତୁ ଆଜି ଗୋଟେ ପାଣିପାଗ ହେଲେ ଠିକ୍ ଠାକ୍ ନାହିଁ, ତଥାପି ଅର୍ଗସ ଟିମ୍ ଆଜି ଗାଁକୁ ପହଞ୍ଚିଛି ଏବଂ ସ୍ଥିତି ପରିଖିଛି, ଆପଣ କ'ଣ କହିବେ? ନିଶ୍ଚିତ ଭାବେ ସୁରେନ୍ଦ୍ର, ଧନ୍ୟବାଦ ଦେବା କଥା ଆମ ଅର୍ଗସ ଟିମ୍କୁ, ଯିଏ ଆଜି ବର୍ଷା ସତ୍ତ୍ୱେ ମଧ୍ୟ ଅର୍ଗସର ଯେଉଁ ସ୍ଥାନୀୟ ରିପୋର୍ଟର ଅଛନ୍ତି ସୁଦାମ ବାରିକ, ଆପଣଙ୍କୁ ମଧ୍ୟ, ଆଉ ଯିଏ ବି ଅର୍ଗସ ଟିମ୍ରେ ଆଜି ଆସିଛନ୍ତି ଅର୍ଗସ ଟିମ୍ ସହିତ, ସମସ୍ତେ ଆଜି ବର୍ଷା ସତ୍ତ୍ୱେ ମଧ୍ୟ ଏଭଳି ରିମୋଟ୍ ଏରିଆ, ଯେଉଁ ଗାଁକୁ ରାସ୍ତା ନାହିଁ, ଯେଉଁ ଗାଁରେ ନେଟୱାର୍କ ନାହିଁ, ଯେଉଁ ଗାଁକୁ ପହଞ୍ଚିବା ପାଇଁ କଷ୍ଟ ହେଉଛି, ସେ ଗାଁରେ ପହଞ୍ଚିଛୁ। ତାର କାରଣ ହେଲା, ଗତକାଲି ଯେତେବେଳେ ଖବର ପ୍ରସାରଣ ହୋଇଥିଲା, ଅର୍ଗସ ଖବର ପ୍ରସାରଣ କରିଥିଲା, ସେତେବେଳେ ଜିଲ୍ଲାପାଳ ଏକ ଗଣମାଧ୍ୟମର ଷ୍ଟେଟମେଣ୍ଟ ଦେଇଥିଲେ କି ସେ କ'ଣ ଷ୍ଟେଟମେଣ୍ଟ ତାଙ୍କର କ'ଣ ଥିଲା, ଯେ ଅପପୃଷ୍ଟିର ଶିକାର ନୁହେଁ, ସମସ୍ତ ଯୋଜନା ଲୋକଙ୍କ ପାଖରେ ପହଞ୍ଚୁଛି, ଆଉ ସେଇ ଯୋଜନା ପହଞ୍ଚୁଛି କି ନାହିଁ, ଆଉ ଜିଲ୍ଲାପାଳ ଯାହା କହୁଛନ୍ତି ତାହା କେତେ ଦୂର ସତ, ତାକୁ ପରଖିବା ପାଇଁ ଆଜି ଅର୍ଗସ ଟିମ୍ ପହଞ୍ଚିଛି, ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ। ତେବେ ଆଜି ଯେଉଁ ସ୍ଥିତି ପରଖିଛୁ ଆଉ ଗ୍ରାଉଣ୍ଡରେ ଯେଉଁ ଆମେ ପହଞ୍ଚିଛୁ, ସେ ଗ୍ରାଉଣ୍ଡରେ ସ୍ଥିତିରେ ପହଞ୍ଚିଲା ପରେ ଯେଉଁଭଳି ଭାବରେ ସାମ୍ନାକୁ ଆସିଛି, ଗୋଟେ ପରେ ଗୋଟେ ଘଟଣା ସାମ୍ନାକୁ ଆସିଛି, କେବଳ ଇନ୍ଦୁ ତୁରି ନୁହନ୍ତି, ମୁଁ କ୍ୟାମେରା ପର୍ସନ୍ଙ୍କୁ ଅନୁରୋଧ କରିବି, ବାପିଙ୍କୁ ଅନୁରୋଧ କରିବି ଦେଖାଇବା ପାଇଁ, ଏଠି ଜଣେ ଆଉ ଜଣେ ବି ମହିଳା ଛିଡ଼ା ହୋଇଛନ୍ତି, ଆଉ ତାଙ୍କ ଘରକୁ ବି ଦେଖାଇବା ପାଇଁ ଅନୁରୋଧ କରିବି। କେବଳ ଇନ୍ଦୁ ତୁରି ନୁହନ୍ତି, ଏ ଗାଁର ପ୍ରାୟ ଅଧାରୁ ଅଧିକ ଘର ଏବେ କୁଢ଼ିଆ ବା ମାଟି ଝାଟିର, ଯେଉଁଠି ନା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପହଞ୍ଚିଛି, ନା ବିଜୁ ପକ୍କା ଘର ଯୋଜନା ପହଞ୍ଚିଛି, ନା ଏମାନଙ୍କୁ କୌଣସି ଯୋଜନା ବିଷୟରେ ଜଣା, ନା ଏମାନଙ୍କୁ ସରକାରୀ ଅଧିକାରୀମାନେ ଆସି ଯୋଜନା ବିଷୟରେ ଜଣାଉଛନ୍ତି, ନା କୌଣସି ପ୍ରଶାସନିକ ଟିମ୍ ଆସୁଛନ୍ତି ଏକ ପାଖକୁ, ନା ଗାଁରେ ଯେଉଁ ସ୍ଥାନୀୟ ନେତା ମଧ୍ୟ ରହିଛନ୍ତି ସେମାନେ ମଧ୍ୟ ପହଞ୍ଚନ୍ତି। ତେବେ ଅଧାରୁ ଅଧିକ ଏଠି ପକ୍କା ଘର ନାହିଁ, ସମସ୍ତେ ଭଙ୍ଗା କୋଡ଼ିଆରେ, ଗାଁକୁ ଆମ୍ବୁଲାନ୍ସ ଆସିପାରୁନି, ଲୋକ ଅଟୋରେ ବୁହା ହେଇଯାଉଛନ୍ତି, ଆମ୍ବୁଲାନ୍ସକୁ ଡାକିଲା ବେଳେ ପହଞ୍ଚୁନି, ସ୍ୱାସ୍ଥ୍ୟ ଏଠି ଭ୍ରାମ୍ୟମାନ ଟିମ୍ ଅଛି, DMA ଫଣ୍ଡରୁ ଯେଉଁଟା ଜିଲ୍ଲାପାଳ ଦାବି କରୁଛନ୍ତି, ଆମେ DMA ଫଣ୍ଡରୁ ଖର୍ଚ୍ଚ କରୁଛୁ ମାଇନିଂ ଏରିଆ ପାଇଁ, ଗାଡ଼ି ଦେଉଛୁ ଭ୍ରାମ୍ୟମାନ ସ୍ୱାସ୍ଥ୍ୟ ସେବା ପାଇଁ, ସେ ଗାଡ଼ି ଏଠି ଦେଖିବା ଲୋକଙ୍କର ସାତ ସପନ ହେଇଯାଉଛି। ଜଣେ ଲୋକ ଏବେ ପ୍ରତିକ୍ରିୟା ଦେଉଥିଲେ, ତାଙ୍କ ପ୍ରତିକ୍ରିୟା ଆପଣମାନେ ମଧ୍ୟ ଶୁଣୁଥିବେ, ସେ କହୁଥିଲେ ଦୀର୍ଘ 47 ବର୍ଷ ତାଙ୍କୁ ବୟସ ହେଲାଣି, ଏପର୍ଯ୍ୟନ୍ତ ଏଭଳି ପ୍ରଶାସନିକ ଅଧିକାରୀମାନଙ୍କୁ ଏଠି ଦେଖିବାକୁ ପାଇନଥିଲେ, ଆଉ ଏହା ହେଉଛି ଅର୍ଗସର ଦମ୍, ଯେ ଖବର ପ୍ରସାରଣ ପରେ ପ୍ରଶାସନିକ ଅଧିକାରୀଙ୍କୁ ଆଣି ଏଭଳି ରିମୋଟ୍ ଏରିଆରେ ପହଞ୍ଚାଇଲା। ତେବେ ଯେଉଁ ଗାଁର ଚିତ୍ର, ଆଉ ଏ ଚିତ୍ର ସମସ୍ତଙ୍କ ଘରର ଚିତ୍ର, ଯେଉଁ ବାସ୍ତବ ଚିତ୍ର ବାସ୍ତବ ରୂପରେଖ ରହିଛି, ସେ ବାସ୍ତବ ରୂପରେଖ ହିଁ ବୟାନ କରୁଛି ଏ ଅଞ୍ଚଳ କେତେ ବିକଶିତ, ଆଉ ସୁନ୍ଦରଗଡ଼ ଜିଲ୍ଲା କେତେ ବିକଶିତ। ତେବେ ସୁନ୍ଦରଗଡ଼ ଜିଲ୍ଲାର ଏ ଅଞ୍ଚଳ ଦ୍ୱିତୀୟ ନଗଡ଼ାଠୁ କମ୍ ନୁହଁ, ଯେଉଁଠି ଜିଲ୍ଲାପାଳ ବାହାବା ନେଉଛନ୍ତି, ଯେଉଁଠି DMA ଫଣ୍ଡ କୋଟି କୋଟି ଟଙ୍କାର DMA ଫଣ୍ଡକୁ ଖର୍ଚ୍ଚ କରାହେଉଛି ଅନାବଶ୍ୟକ କାମରେ, ସେଠି ଏ ମାଇନିଂ ଏଫେକ୍ଟେଡ୍ ଏରିଆରେ ଖର୍ଚ୍ଚ କରିବା ପାଇଁ ଜିଲ୍ଲାପାଳ
ଯେଉଁ ଖର୍ଚ୍ଚ କରିବା ପାଇଁ ଚାହୁଁନାହାନ୍ତି ଆଉ ଅନ୍ୟାନ୍ୟ ଯେଉଁ ଠେକାଦାର ଏକ ପ୍ରକାର ପୋଷାଯାଇଛି, ଆମେ ଯଦି କହିବା ଠେକାଦାର ଏଠି ପୋଷାଯାଇଛି DMF ଫଣ୍ଡରୁ। ଇଏ ଜଣେ ଘରର ଚିତ୍ର ଦେଖନ୍ତୁ, ଏ ହେଉଛି ଏକ ଘରର ଚିତ୍ର ଯେଉଁଠି ଜଣେ ମହିଳା ଛିଡ଼ା ହୋଇଛନ୍ତି, ତାଙ୍କ ଘରକୁ ମଧ୍ୟ ଦେଖନ୍ତୁ କିଭଳି ଭଙ୍ଗା ଦଦରା ଘରେ ସେ ରହିଛନ୍ତି, ତାଙ୍କଠୁ ମଧ୍ୟ ମୁଁ ପ୍ରତିକ୍ରିୟା ନେବାକୁ ଚାହିଁବି। ଆଜ୍ଞା, ଆପଣଙ୍କୁ ଏଠି କିଛି ସରକାରୀ ଯୋଜନା ମିଳୁଛି? ନାଇଁ ମିଳୁଛି ସାର୍, କିଛି ମିଳୁନି। ନାଇଁ, ଆପଣଙ୍କର କେତେ ଛୁଆ ଜଣାଣି ଅଛି? ତ ତାଙ୍କୁ ଯେଉଁ ଖାଇବା ପିଇବା ପାଇଁ ସରକାର ବହୁତ ପଇସା ଦେଉଛନ୍ତି, ବହୁତ ଯୋଜନା ଆସିକରି କିଛି ମିଳୁନି? ନାଇଁ। ଏମିତି ଚଳୁଛନ୍ତି? ହଁ। କେମିତି କ'ଣ ଚଳୁଛନ୍ତି? ଘର ଦେଖୁଛୁ ଆପଣଙ୍କର ଭଙ୍ଗା ଘର, ଏଇଠି ରହୁଛନ୍ତି? ହଁ ସାର୍, ଏଠି ରହୁଛୁ। ତ ଆପଣଙ୍କୁ ପକ୍କା ଘର ମିଳିନି କି? ନାଇଁ। କେହି ଆସିନାହାନ୍ତି? ନାଇଁ। ବିଡ଼ିଓ ଯେଉଁ ସ୍ଥାନୀୟ ବିଡ଼ିଓ ଷ୍ଟୁଡ଼ିଓ କେହି ଆସିନାହାନ୍ତି? ଯେଇ ନାଇଁ ଆସି। ସିଧାସଳଖ ଆପଣ ପ୍ରତିକ୍ରିୟା ଶୁଣୁଥିଲେ, କେବଳ ନା ହିଁ ତାଙ୍କ ଉତ୍ତର ଥିଲା, ଯାହା ଆମେ ପଚାରୁଥିଲୁ କେବଳ ନା ହିଁ ତାଙ୍କ ଉତ୍ତର ଥିଲା। ପ୍ରଶାସନିକ ଅଧିକାରୀ ଏଠି ପହଞ୍ଚି ନାହାନ୍ତି, କିମ୍ବା ତାଙ୍କୁ ଯେଉଁ ପକ୍କା ଘର କେବଳ ଯୋଜନା ଯେଉଁ ରହିଛି ତାଙ୍କ ପାଇଁ ସାତ ସପନ ରହିଛି, ତାଙ୍କୁ ଯାହା ବି ପଚାରୁଥିଲୁ ସରକାରୀ ଯୋଜନା ବିଷୟରେ, ସେ ଯୋଜନା କେବଳ ତାଙ୍କର ଯେଉଁ ଉତ୍ତର ରହିଛି ସେ ଯୋଜନାର ତାହା ନା ହିଁ କେବଳ ଥିଲା। ତ ଏମାନଙ୍କର କଥା, ଏ ଲୋକମାନଙ୍କର ପ୍ରତିକ୍ରିୟା ଆଉ ଏ ଅଞ୍ଚଳର ବାସ୍ତବ ଚିତ୍ର ହିଁ ଜିଲ୍ଲାପାଳଙ୍କର ପ୍ରଶ୍ନର ଉତ୍ତର ରଖୁଛି। ଏଠି କିଭଳି ଭାବରେ ବିକାଶର ଧାରା ଚାଲିଛି, କିଭଳି ଭାବେ ରାଜ୍ୟ ସରକାରଙ୍କର ବିକାଶର ଏଠି ନାରା ଚାଲିଛି, ତ କେବଳ ଯେଉଁ ପ୍ରଚାର ପ୍ରସାରରେ ସୀମିତ ରହିଯାଇଛି ରାଜ୍ୟ ସରକାରଙ୍କର ବାସ୍ତବ ଚିତ୍ର, ଯେଉଁ ବିକାଶ ଚିତ୍ର ଆଉ ସୁନ୍ଦରଗଡ଼ ଜିଲ୍ଲାର ପ୍ରଶାସନିକ ଅଧିକାରୀ ରାଜ୍ୟ ସରକାରଙ୍କର ପ୍ରବକ୍ତା ପାଲଟିଛନ୍ତି, ସେ ଲୋକମାନଙ୍କର ସ୍ଥାନୀୟ ଲୋକମାନଙ୍କର କିମ୍ବା ତାଙ୍କ ଅଞ୍ଚଳର ଲୋକମାନଙ୍କର ଯେଉଁ ଉପକାର କରିବା ଛାଡ଼ି, ଲୋକମାନଙ୍କର ଯେଉଁ ପ୍ରଗତି କରିବା ଛାଡ଼ି, ଲୋକମାନଙ୍କର ଡେଭଲପମେଣ୍ଟ କରିବା ଛାଡ଼ି, ରାଜ୍ୟ ସରକାରଙ୍କର କେବଳ ଯୋଜନା ପ୍ରଣୟନ ହେଉଛି କି ନାହିଁ ତା'ର ପ୍ରବକ୍ତା ପାଲଟିଛନ୍ତି। ତ ନିଶ୍ଚିତ ଭାବେ ଏଇ ଯେଉଁ ବାସ୍ତବ ଚିତ୍ର ଆପଣ ଦେଖୁଛନ୍ତି, ଏ ବାସ୍ତବ ଚିତ୍ର ହିଁ ବୟାନ କରୁଛି ଏ ଅଞ୍ଚଳର ବିକାଶ। ସୁନ୍ଦରଗଡ଼ ବଣାଇ ଅଞ୍ଚଳ ଦମାଲ ଗାଁରୁ କ୍ୟାମେରା ପର୍ସନ ବାପି ଦଳାଇଙ୍କ ସହ ସୁଦାମ ବାରିକ, ସୁରେନ୍ଦ୍ର ବାରିକ, ଅମିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।